ବର୍ଷ ଅର୍ଗସ୍ ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ନିବେଦିତା ଦଶବନ୍ଧୁ ଆପଣମାନେ ଜାଣିଥିବେ ସ୍କୁଲକୁ ମଣିଷ ତିଆରି କାରଖାନା କୁହାଯାଏ ଯେଉଁଠାରେ ପିଲାମାନେ ଯାଆନ୍ତି ପାଠ ପଢ଼ନ୍ତି ଉଚ୍ଚ ଶିକ୍ଷା ଲାଭ କରନ୍ତି ଏବଂ କିଭଳି ଭାବେ ପ୍ରତ୍ୟେକଟି ଶିଶୁ ଶିକ୍ଷିତ ହେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ନି ସରକାର ଅନେକ ଯୋଜନା କରୁଛନ୍ତି ପିଲାଙ୍କୁ ବହିଠାରୁ ଆରମ୍ଭ କରି ସ୍କୁଲ ପୋଷାକ ଏପରିକି ମଧ୍ୟାହ୍ନ ଭୋଜନ ଏଭଳି ଅନେକ ବ୍ୟବସ୍ଥା କରୁଛନ୍ତି କିନ୍ତୁ ଏମିତି ଦେଖାଯାଉଛି ଯେ ଏମିତି କିଛି ସ୍କୁଲ ରହିଛି ଯେଉଁଠାରେ କି ପ୍ରଧାନ ଶିକ୍ଷୟିତ୍ରୀ ନିଜର ମନମାନି ଚଳେଇଛନ୍ତି ଏବଂ ପିଲାଙ୍କ ମଧ୍ୟରେ ପାତ୍ର ଅନ୍ତର କରୁଛନ୍ତି ଯେଉଁ ଚିତ୍ର ସାମ୍ନାକୁ ଆସିଛି ଖୋଦ ରାଜଧାନୀର ଆଇଆର୍ସି ଭିଲେଜର ଥିବା ଏକ ସ୍କୁଲରୁ ଏ ଚିତ୍ର ସାମ୍ନାକୁ ଆସିଛି ଲଗାତାର ଭାବେ ଦୁଇ ଦିନ ଧରି ଆମେ ସେ ସ୍କୁଲର ଚିତ୍ର ଦେଖାଉଥିଲୁ ଯେଉଁଠାରେ କି ପ୍ରଧାନ ଶିକ୍ଷୟିତ୍ରୀ ନିଜର ମନମାନି ଚଳେଇଛନ୍ତି ପିଲାଙ୍କ ମଧ୍ୟରେ ପାତ୍ର ଅନ୍ତର କରୁଛନ୍ତି ଆଉ ନିଜେ ସ୍କୁଲରେ ଏକ କ୍ରାଇଟେରିଆ ଆଣିଛନ୍ତି ଯେ ଯେଉଁ ପିଲାମାନେ ସଠିକ୍ ଭାବେ ପାଠ ପଢ଼ୁନାହାନ୍ତି ଯେଉଁମାନେ ବିଲୋ ଷ୍ଟାଣ୍ଡାର୍ଡ଼ର ପିଲା ରହିଛନ୍ତି ସେମାନେ ଦଶମ ପରୀକ୍ଷା ଦେଇପାରିବେନି ସେମାନେ ଫର୍ମ ଫିଲ୍ଅପ୍ କରିପାରିବେନି ଯେଉଁଥିପାଇଁ 164 ଛାତ୍ରଛାତ୍ରୀଙ୍କୁ ସେ ଏଥିରୁ ନିବୃତ୍ତ କରିଛନ୍ତି ସିଧାସଳଖ ନେଇ ଚାଲୁଛୁ ସେ ସ୍କୁଲ ପରିସରରେ ଯେଉଁଠାରେ କି ପିଲାମାନେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି ଯେହେତୁ 164 ପିଲାରୁ 44 ଜଣଙ୍କୁ ଅନୁମତି ରହିଛି ଯେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ବାକି ଯେଉଁ 120 ପିଲା ରହିଲେ ସେମାନେ କେଉଁଆଡ଼େ ଯିବେ ଇଏ ସବୁଠାରୁ ବଡ଼ ପ୍ରଶ୍ନ ଏସବୁକୁ ନେଇ ଆଲୋଚନା କରିବା ସିଧାସଳଖ ସନ୍ତୋଷ ଜେନା ଆମ ପ୍ରତିନିଧି ଯୋଡ଼ିଯାଇଛନ୍ତି ସନ୍ତୋଷ ଗୋଟେ କଥା କୁହାଯାଉଛି ଯେ ସ୍କୁଲରେ ହିଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ଅନେକ ନିୟମ ଆଣୁଛନ୍ତି ସବୁ ଭିତରେ ଯେଉଁ ପାତ୍ର ଅନ୍ତର କରାଯାଉଛି 164ରୁ 44 ଜଣଙ୍କୁ ଅନୁମତି ମିଳିଲା ବାକି 120 ପିଲା କରିବେ କ'ଣ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଦେଖନ୍ତୁ ନିଶ୍ଚିତ ଭାବେ 164 ପିଲାଙ୍କ ଭିତରୁ 44 ପିଲାଙ୍କୁ ଏପର୍ଯ୍ୟନ୍ତ ଅନୁମତି ମିଳିନି ଆମେ ଏଇଥିପାଇଁ କହୁଛୁ ଯେ ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ଅର୍ଡ଼ର କରିଛନ୍ତି ସେଥିରେ ଗୋଟିଏ କ୍ରାଇଟେରିଆ ଅଛି 66 ପିଲାଙ୍କୁ କେବଳ 44 ପିଲାଙ୍କୁ କ୍ଷମା କରିବେ 44 ପିଲାଙ୍କୁ ଫର୍ମ ପୂରଣ କରିବା ପାଇଁ ଅନୁମତି ଦିଆଯିବ ଏବଂ ତାପରେ ଆଉ ଯେଉଁ ବାକିତକ ପିଲା ସେମାନେ ବଳି ପଡ଼ିବେ ବର୍ତ୍ତମାନ ସମୟରେ ସ୍କୁଲ ପରିସରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି ଏବଂ ଏହା ସହିତ ସେମାନେ ଫର୍ମ ପୂରଣ କରିବେ ନହେଲେ ଏଠୁ ଉଠିବେ ନାହିଁ ବୋଲି ଏକ ପ୍ରକାର ସେମାନେ ସଂକଳ୍ପ କରିଛନ୍ତି ଏହା ସହିତ ଆନ୍ଦୋଳନରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସ୍କୁଲ ବାହାରର ଦୃଶ୍ୟ ଦେଖିବାକୁ ଚାହିଁବୁ ଏଠି ଗୋଟିଏ ଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ସ୍କୁଲ ଭିତରେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସ୍କୁଲ ବାହାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ଅର୍ଥାତ୍ ଗେଟ୍ରେ ଛାତ୍ରଛାତ୍ରୀମାନେ ତାଲା ପକାଇଛନ୍ତି ଏବଂ କୌଣସି ବି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଯେଉଁ ପିଲା ଅଛନ୍ତି ସେମାନଙ୍କୁ ସ୍କୁଲ ଭିତରକୁ ଯିବା ପାଇଁ ଛାଡ଼ୁନାହାନ୍ତି ବାହାରେ ମଧ୍ୟ ପୋଲିସ ଆସିକି ପହଞ୍ଚିଲାଣି ପିଲାମାନେ ଗତକାଲିଠୁ ଅପେକ୍ଷା କରିଛନ୍ତି ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନ ଶିକ୍ଷୟିତ୍ରୀ ନିଷ୍ପତ୍ତି କ'ଣ ନେବେ ପ୍ରକୃତରେ ତାଙ୍କର ଯେଉଁ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆ ଅନୁସାରେ କେତେ ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ଫର୍ମ ପୂରଣ କରିବା ପାଇଁ ଅନୁମତି ଦିଆଯିବ ଏକଥା ପୁରା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ ଏଇଥିପାଇଁ ଗତକାଲି 44 ପିଲାଙ୍କ କଥା ଉଠିଥିଲା କିନ୍ତୁ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ଗୋଟିଏ ଦୁଇଟି ପିଲାଙ୍କୁ କେବଳ ଅନୁମତି ମିଳିବ କିଛି ଛାତ୍ରଛାତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି କାଲିଠୁ ତୁମର ତ କୁହାଗଲା ଯେ ଯେଉଁ ଆଟେଣ୍ଡାନ୍ସ ଅନୁସାରେ ତୁମମାନଙ୍କୁ ଦିଆଯିବ ଅନୁମତି ଦିଆଯିବ ଦେଲେ କି ନାହିଁ ଦେଇନାହାନ୍ତି କ'ଣ କହିଲେ କହିଲି ଦିଦି ବି ବାହାରକୁ ଆସିନାହାନ୍ତି କି କଥା କହୁନାହାନ୍ତି କାହିଁକି କହୁନାହାନ୍ତି ସେଟା ଆମେ କହିପାରିବୁନି ଦିଦିଙ୍କୁ ଆମେ ଡାକୁଛୁ କହୁଛୁ ଦିଦି ଆପଣ ଯଦି ମୁହାମୁହିଁ କହିଦେବେ କି କୋର୍ଟର ଅର୍ଡ଼ର ଆସିଛି ବୋଲି ଯଦି କହିବେ ଆମେ ଯାହା ହେଲେ ଗୋଟେ କରିବୁ ଦିଦି କିଛି ଆନ୍ସର୍ ହିଁ ଦେଉନାହାନ୍ତି ବାହାରକୁ ଆସିକି କେତେ ପିଲା ଅଛ କେତେ ସଂଖ୍ୟାରେ ପିଲା ଅଛ ସଂଖ୍ୟାରେ ଅଛୁ ସେଇ 30-35-40 ଜଣ ଅଛୁ ଆଉ ଅଧା ପିଲାଙ୍କୁ ଭିତରକୁ ପୋଲିସ ଭାଇମାନେ ଛାଡ଼ୁନାହାନ୍ତି ପୋଲିସ କ'ଣ କହୁଛନ୍ତି କି ଟିଚର ମ୍ୟାନେଜମେଣ୍ଟ ମାନେ ଗାର୍ଡିଆନ ଷ୍ଟୁଡେଣ୍ଟ କିଏ ବି ଛାଡ଼ିବୁନି ଅନ୍ୟ ଛାତ୍ରମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ତାଲା କାହିଁ ପକେଇଛ ଆଜି କ'ଣ ଅସୁବିଧା ହେଲା ତୁମମାନେ ତ ପାଠ ପଢ଼ିବାକୁ ଆସିଥିଲ ଏଇ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଥିଲେ ତୁମକୁ କାହିଁକି ତାଲା ପକେଇଛ ଆଜି ଆମେ ଜର ଆମେ ଫେଲ୍ ହେଇନୁ ଆମେ ଏଇଠି ଦୁଇ ଦିନ ଯାକ ବସିଲୁ ହେଡ୍ ଦିଦି ଆମର ଜାଣିବା କଥା ଯେ ଦୁଇ ଦିନ ଯାକ ବସିଛନ୍ତି ପିଲାଙ୍କୁ ପଚାରିବା କ'ଣ ପାଇଁ ବସିଛନ୍ତି ଦିଦି କିଛି ରେସ୍ପଣ୍ଡ ନେଉନାହାନ୍ତି ଦିଦି ତାଙ୍କ ବାଟରେ ଆସୁଛନ୍ତି ବାଟରେ ଯାଉଛନ୍ତି ଆଜି ଯେହେତୁ ଆମେ ସ୍କୁଲରୁ ତାଲା ପକେଇଦେଲୁ ପଛପଟର ହଷ୍ଟେଲ ଦିଦି ଆଉ ହେଡ୍ ଦିଦି ମିଶିକି ତାଲା ଭାଙ୍ଗିକି ଭିତରକୁ ଆସିଛନ୍ତି ଯେହେତୁ ଆମେ ଏଇଠି ଅଛୁ ସେ ଡରିକି ଏପଟେ ଆସିଲେନି ସେପଟେ ଆସିଲେ କିନ୍ତୁ ତାଙ୍କ କହିବା କାରଣ ଯେ ମୁଁ ଫେଲ୍ କରିବିନି ଏ ଯେଉଁ ଫେଲ୍ କରିଦେବି ତୁମେ ତମର ଯାହା କରୁଛ କର ଦିଦି ମାନିବାର ହେଉଛି ଏଇଆ କ'ଣ ପାଇଁ ଦିଦି ଏମିତି କାହିଁ କହୁଛନ୍ତି ଦିଦି ଖାଲି କହୁଛନ୍ତି ବସ୍ତି ପିଲା ପଢ଼ିପାରିନି କାହିଁକି ଲେବର କାମ ମିସ୍ତ୍ରୀ କାମ କିଏ କରିବ ଲେବର କାମ ମିସ୍ତ୍ରୀ କାମ କିଏ କରିବ ହେଡ୍ ଦିଦି ସୁନତା ମେକଅପ୍ ସେ କହୁଛନ୍ତି ଯଦି ନବମ ପିଲା ଫେଲ୍ ନ ହେବେ ତାହେଲେ ରଙ୍ଗ କାମ ଆଉ ଲେବର କାମ ହେବ କେମିତି କୋର୍ଟରେ ଯାଇକି କହିଲେ ଆମ PT ସାର୍ ଯାଇଥିଲେ ଆଉ ହେଡ୍ ଦିଦି ଯାଇଥିଲେ ଆମ ପାଖକୁ ଆମର ଯିଏ ସାର୍ ଯାଇଥିଲେ ସେ ଭିଡ଼ିଓ କଲ୍ କଲେ ଆମେ ସବୁ ଦେଖିଲୁ ଦିଦିଙ୍କର କ'ଣ ହେଲା ଦିଦି ଆମକୁ କହୁଛନ୍ତି ଲେବର ଦିଦିଙ୍କୁ ଆମକୁ ଖାଇବାକୁ ଦେଉଛନ୍ତି ଆମ ପିଇବାକୁ ଦେଉଛନ୍ତି ଆମ ବାପା ଆମକୁ ଖାଇବାକୁ ଦେଉଛନ୍ତି ଆମ କଥା ଆମେ ବୁଝି ସିଏ ଆସୁଛନ୍ତି କହୁଛନ୍ତି ଲେବର କାମ ମିସ୍ତ୍ରୀ କାମ ସେ ଦେଉଛନ୍ତି ପଇସା ବସ୍ତି ପିଲାଙ୍କୁ କାହିଁକି ଘୃଣା କରୁଛନ୍ତି
बस्ती पिला घुणा करेंगे भल नाई असना पूर्व कथा कहते ना ए परीक्षा परीक्षा पर पूर्व किसी कौन ना एम जाना पाल कोटे टाँह से केसटा चली आम भी जाणी सारूँ कौ नेता मंत्री गोटे कही कोटे टाँह दब ताप छाड़ दब मैंने जो दशम जी गोटे पिला न फेल होगा तालोले दीदी की दिखाई कोटे टाँह आज जब गोटे पिला फेल हेल्ला दीदी को पैसा मिले ना दीदी से जो जी टिके ना टे मूर्ख टे रही दीदी तक रखी दौरान आज जितने भल कर समझे नहीं जाब आम सीधा साल चित्र देखा स्कूल परिसर दृश्य देखा छात्र छात्री मैंने धारणा बस स्कूल बाहर दृश्य देखा कि भाव में जो स्कूल छात्र छात्री ता सहित शिक्षक शिक्षय मैंने वर्तमान समय बाहर अपेक्षा कर स्कूल केमती ताला खोल से वर्तमान समय अपेक्षा कर सीधा साल चित्र आपको देखा चाहिए या सहित गोटे बड़ कथा आसूँ जदि कौन समस्या था जे स्कूल जे प्रधान शिक्षय अच्छा सी पिला सहित आलोचना करते जहाँ भी किसी क्राइटेरिया अच्छी जदि से क्राइटेरिया भितर पिला समस्या समाधान होनी से कथा सामना को आनी पारते किंतु वर्तमान सुधा जहाँ देखा पाखापाखी समय वर्तमान समय 9:50 बाजला मात्र आ 10-15 मिनिट पर पाठपढ़ा आरंभ करता कितु एपर्तंत ना कौन छात्र छात्री ना कौन शिक्षक शिक्षय एम को क्या भी जो मानक फेल कराई से छात्र छात्री छाड़ना गेट्रे ताला पकई या सहित से एका जीत जे जदि 164 पिला फेल कराई तेल कहीं फेल कराई यार जवाब दिंतु कहीं कोरोना समय लॉकडाउन समय जो पिला नवम श्रेणी परीक्षा देवाई अनुमति दि जाकर अटेंडेंस थिला कि नहीं जदि से अटेंडेंस थिला ताहले से परीक्षा देवाई अनुमति करदी एवं अटेंडेंस नहीं कहीं अनुमति एपर्त दिगला ना तेरे अने सहित आलोचना करवा विद्यार्थी परिषद कार्यकर्ता आपने सारे देखो आमर यहाँ दी जाए 164 पिला जो कर 164 पिला फेल कर आपड़ देखुए समय दुई दिन है गार्डियन हुई थी पिला समस्त बसी कालीठ एपर्त बस न खाई नपी गार्डियन मैंने न खाई नपी कौ भाया बस्ती पिला मैडम कहते जे मैडम आम समस्त मैडम मैंने जितेबाला मैडम मैं कहला कौन पिला जो पचारे गले मैडम मैंने उत्तर दे तुम्हें मैंने बस्ती पिला तुम्हें रंग कर तुम्हें पास ही कौन करतापर का भी किसी डीमोटेट जो मैंने समस्त जो लड़ू विद्यार्थी परिषद आम जेहतु विद्यार्थी मैंने आम ठिया विद्यार्थी मानक ठिया है विद्यार्थी मानक से कहते जे किसी एनजीओ मैंने मत एनजीओ मैंने तो आम एपर्त कहीं देखें आम मैंने कहूँ जम मैंने जेहतु आम हक मैंने लड़ुच्च ना 164 स्टूडेंट मानक से कहते फेल करदे यहाँ के दूर ठीक आपने भी कहूँ तापर जब आम कौ कौन ना आम 44 पर पास कर आउ पास करूनी कौन करूनी से कहते आम अटेंडेंस ना जदि भी अटेंडेंस ना कोरोना पूर्व आमर एट कोरोना पूर्व जब अटेंडेंस ना चारिटा एग्जाम होता है चारिटा एग्जाम सब पिला देते आज कौन कौ ग्राउंड देपार ना अटेंडेंस केमी सर्ट है से बस पड़ते तेणुक सब पिला छात्र विद्यार्थी परिषद आम चाहूँ सब छात्र पिला समस्त 164 पिला भाई भाई समस्त पास कर सेने फर्म फिलअप कर दि जाऊ पूरा ना एपर्त एम बंद रही आगे बंद हम पिला जहाँ चाहूँ पिला से हम तब आप देखुं ये हूँ आईआरसी सरकारी उच्च विद्यालय गेट सम्मुखर दृश्य जो पुलिस शिक्षक शिक्षयित्री और सहित जो छात्र छात्री मैंने स्कूल आसुते समस्ते बाहर अपेक्षा करो आंदोलनरत जो मैंने धारणा जो छात्र छात्री मैंने बसते से गेट्रे ताला पकई अर्थात से मानकर गोटे कथा जदि 164 पिला को आपण मैंने फेल करते पक्षर कौन कारण रही जनातु यह सहित जो अटेंडेंस कथा जो उपस्थापन कथा कहुच्छी उपस्थान कथा से उपस्थापन प्रमाण दि जाऊ जदि से उपस्थान नाला तेल नवम श्रेणी परीक्षा देवाई अनुमति दिगला केमी या भितर दशम श्रेणी आसी दशम श्रेणी से मैंने जो क्राइटेरिया फुलफिल कर निजस्व गाइडलाइन कहीं प्रधान शिक्षयित्री सुंदा बेका बनाऊँच या बर्तमान छात्र छात्री मैंने गोटे बड़ प्रश्न कर चाहिए गोटे कथा हूँ दीदी मनमानी कहीं जो जो आसन से बसी दायित्व कर्तव्य हक से पिला पाठ पढ़ाइबे जो माने बिलो स्टैंडर्ड रो पिला रही कि भावे उन्नत मान सुविधा दिया कि भावे से बढ़े आगक पढ़े एथपाई दायित्व कर्तव्य रही कितु दीदी जो अजब जुक्ति बाढ़ुंट आपण देखुँ प्रतिक्रिया ना पूर्व चेषा करते से कि भावे क्यमेर निजक बचे चेस्टा करते सीधा सड़क कहते छात्र छात्री जे अभोग आणुच्च
କହିଛନ୍ତି ଯଦି ସମସ୍ତେ ପାଠ ପଢିବେ ତାହେଲେ ମୂଲ ଲାଗିବ, କିଏ ମିସ୍ତ୍ରୀ କାମ କରିବ, କିଏ ରଙ୍ଗ କାମ କରିବ କିଏ। ତେବେ ଦିଦି ନିଜ ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ପାଠ ପଢାଇବେ, ଗଭର୍ଣ୍ଣମେଣ୍ଟ ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ଯେଉଁଥିପାଇଁ ସରକାର କିଭଳି ପିଲାମାନେ ପାଠ ପଢିବା ପାଇଁ ଆଗ୍ରହୀ ହେବେ, ସ୍କୁଲ ଆସିବେ, ବ୍ୟବସ୍ଥା କଲେ। କିନ୍ତୁ ଦିଦିଙ୍କର ଏଭଳି ମନମାନି ଆସୁଛି କାହିଁକି? ଦିଦିଙ୍କ ବିରୋଧରେ ଯେଉଁଭଳି ଭାବେ ସ୍ୱର ଉଠିଲାଣି, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଲାଣି କି? ଏନେଇ କୌଣସି ସୂଚନା ରହିଛି କି ଆପଣଙ୍କ ପାଖରେ, ସନ୍ତୋଷ? ଦେଖନ୍ତୁ, ଇଏ ହେଉଛି ସ୍କୁଲ ବାହାରର ଦୃଶ୍ୟ, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ସ୍କୁଲ ଭିତରକୁ କେମିତି ଯିବେ, ଏବଂ ଯେଉଁମାନେ ଧାରଣାରେ ବସିଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ଏପର୍ଯ୍ୟନ୍ତ ଭିତରେ ଅଛନ୍ତି ଏବଂ ଗେଟ୍ରେ ମଧ୍ୟ ତାଲା ପକାଇଛନ୍ତି। ଅର୍ଥାତ୍ ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଗୋଟିଏ ବଡ଼ ଅଭିଯୋଗ ଆସିଛି ଯେ ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ, ବସ୍ତିବାସିନ୍ଦାଙ୍କ ପିଲାମାନଙ୍କୁ ଘୃଣା କରୁଛନ୍ତି, ତା ସହିତ ସେମାନଙ୍କୁ ସବୁବେଳେ ବିରୋଧ କରୁଛନ୍ତି, ଏହା ସହିତ କେଉଁଠି ନା କେଉଁଠି ଯେ ବସ୍ତି ପିଲା କିଭଳି ଭାବରେ ପାସ୍ ହେବେ, ସେମାନେ ପାଠ ପଢ଼ିବେ, ଏକଥା ତାଙ୍କ ମନ ଭିତରେ ନାହିଁ। କିନ୍ତୁ ଯଦି 164 ପିଲା ଫେଲ୍ ହେଲେ, ପ୍ରକୃତରେ ସେ 164 ପିଲା ଫେଲ୍ ହେବା ପଛର କାରଣ କ'ଣ, ଏକଥା ସ୍କୁଲ କର୍ତ୍ତୃପକ୍ଷ କେବେ ଖୋଜିଛନ୍ତି କି? ଯଦି ପିଲାମାନେ ସ୍କୁଲ ଆସିବା ପାଇଁ ମନ ବଳଉନାହାନ୍ତି, ସ୍କୁଲ ଆସିବା ପାଇଁ ମନ ବଳେଇବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଆଉ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ନିଜ ସ୍ତରରେ ସେଭଳି କିଛି ବ୍ୟବସ୍ଥା କେବେ କରିଛନ୍ତି କି? କାହିଁକିନା ଆମେ ଅନେକ ସମୟରେ ଉଦାହରଣ ଦେଖୁଛନ୍ତି, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନେ ଅପହଞ୍ଚ ଇଲାକାରେ ପହଞ୍ଚୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ଲୋକଙ୍କୁ ବିକାଶମୂଳକ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ଅଜବ ପ୍ରକାର ଗୋଟିଏ ପରିସ୍ଥିତି ଦେଖିବାକୁ ମିଳୁଛି। ଅର୍ଥାତ୍ ଏଠି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯାଉନାହିଁ। ଏ ସମ୍ପର୍କରେ ମନ୍ତ୍ରୀଙ୍କ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରୁନି। ଜିଲ୍ଲା ଶିକ୍ଷା ଅଧିକାରୀ, ଜାତୀୟ ମାନବାଧିକାର କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ପିଲାଙ୍କୁ ଫର୍ମ ପୂରଣ କରିବା ପାଇଁ ଅନୁମତି ଦେଇହେବ, ସେଥିପାଇଁ ମଧ୍ୟ ଦେବା ପାଇଁ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଛନ୍ତି। ଏହା ସହିତ କେଉଁଠି ନା କେଉଁଠି ଆମେ ଏକଥା ମଧ୍ୟ କହିପାରିବା ଯେ ପ୍ରଧାନ ଶିକ୍ଷୟିତ୍ରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଏକଟିଆ ଯେଉଁ ନିଜେ ଗାଇଡ଼ଲାଇନ୍ ବନେଇଛନ୍ତି, ଏବଂ ସେ ଗାଇଡ଼ଲାଇନ୍ ଆଜି ଯେଉଁ ପିଲାମାନେ ଭଙ୍ଗ କରିଛନ୍ତି, କାଳେ ତାଙ୍କର ଗୋଟିଏ ଜିଦ୍ ଏଠି ଭାଙ୍ଗିବ, ତାଙ୍କର ଅହଂକାର ଭାଙ୍ଗିବ, ସେ ଅଟଳ, ଏପଟେ ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ତେବେ ଏଥିରେ କିଏ ଆଗକୁ ଯାଉଛି ଏବଂ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଏବଂ ଯେହେତୁ ପିଲାମାନେ ଅଡ଼ି ବସିଛନ୍ତି ଯେ 164 ପିଲାଙ୍କୁ ଏ ଅନୁମତି ମିଳୁ, ସମସ୍ତେ କିଭଳି ପାଠ ପଢ଼ିବେ, ସ୍କୁଲ ଆସିବେ, ତେବେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ସରକାରଙ୍କ ନାରା ହେଉଛି ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ଏ ନାରା କେତେ ଦୂର ସଫଳ ହେଉଛି ଏ ଚିତ୍ର ହିଁ ବୟାନ କରୁଛି। ଆଉ ଦିଦିଙ୍କର ଏ ମନମାନି କେତେ ଦିନ ଚାଲିବ, ଏବଂ ଯେଉଁ 164 ପିଲା ରହିଛନ୍ତି କ'ଣ ବ୍ୟତିକ୍ରମ ଦେଖାଦେଇଛି, ତେବେ କାହିଁକି କେବଳ 44 ପିଲାଙ୍କୁ ଅନୁମତି ମିଳିଲା, କେବଳ କମିଶନଙ୍କ ଚାପରେ ଆସି ଦିଦି ଏଭଳି ଅନୁମତି ଦେଇଦେଲେ, ନା ସବୁ ପିଲାଙ୍କୁ କେବେ ଅନୁମତି ଦିଆଯିବ, ଏହା ଉପରେ ମଧ୍ୟ ନଜର ରହିବା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ସହିତ ଯୋଡ଼ି ହେଇଥିଲେ, ଆମକୁ ତାଜା ଅପଡେଟ୍ ଦେଉଥିଲେ। ତେବେ ସମୟ ସରିଛି, ବର୍ତ୍ତମାନ ବିଗ୍ ବ୍ରେକିଂ କୋଇଟ୍ ରଖୁଛୁ, ନମସ୍କାର।